ତାକୁ ମୁଁ ଏଇଠି ପୋତିଥିଲି ହେଲେ ମୋ ମନରେ ନାହିଁ ଗୋଟିଏ ବିଶାଳ ବୃକ୍ଷ ହଁ ଠିକ ମନେ ପଡ଼େ ଗୋଟିଏ ବିଶାଳ ବୃକ୍ଷ ବୃକ୍ଷ ମୂଳକରେ ଗୋଟିଏ ପଥର ସେହି ପଥରର ପାଦ ପଥରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଏପରି ପୋତି ଦେଇଥିଲେ ଆମେ ବେଶୀ ସମୟ କରିବାରେ ଯଦି କିଏ ଦେଖିଦେବ ପୁଣି ଆଉ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିପାରେ ଅତି ଶୀଘ୍ର ମୂର୍ତ୍ତିକୁ ନେଇ ଆମେ ଚାଲିଯିବା ମୁଁ ଠିକ ମନେ ପକାଉଛି କୋଉଠି ପୋତିଛି ମୂର୍ତ୍ତିଟା ମନରେ ଟିକିଏ ସନ୍ଦେହ ନାଇଁ ଏଇଠି ତ भगवान श्री कृष्ण मूर्ति का मिली गया छाता गोड़े बोलो यो भगवानंदा राठे लगा एबे बोली नहीं किया तुम्हारा सब कुछ बोले हम जाके के देखी दो